ଜୟ ଜଗନ୍ନାଥ, ଜୟ ମାତା ରାଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର cooking and blogging channel cooking କିଡ଼ାକୁ। ବହୁତ କିଛି ଦିନ ପରେ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫୁଡ଼ର ରେସିପି। ଆଉ ସେଇଟା ହେଉଛି କଞ୍ଚା ଚାଉଳ, ମାନେ ୱାନ୍ ପଟ୍ ଦମ୍ ବିରିୟାନୀ। ଜାଣିଥିବେ, କଞ୍ଚା ଚାଉଳରେ ହାଇଦ୍ରାବାଦୀ ଦମ୍ ବିରିୟାନୀ। ତ ଚାଲନ୍ତୁ, କେମିତି ତିଆରି ହେଉଛି ଦେଖିନେବା। ପ୍ରସ୍ତୁତ କରିବା ପାଇଁ ପ୍ରଥମେ 1 କିଲୋ ଚିକେନ୍ ନେଇଯିବା, ଯେଉଁଥିରେ କି ଟଙ୍ଗଡ଼ି ପିସ୍ ଯେହେତୁ ଥିଲା, ତା ଉପରେ ମୁଁ କିଛି କଟ୍ ମାର୍କ ଲଗାଇ ଦେଇଥିଲି। ଆଉ ତାପରେ ଆମେ 2ରୁ 3 ଚାମଚର ଅଦା ଆଉ ରସୁଣର ପେଷ୍ଟ ନେଇଯିବା। ତାପରେ ଦହି। ଦହି ଆମେ 1 କିଲୋ ଚିକେନରେ ପାଖାପାଖି 150ରୁ 200 ଗ୍ରାମର ଦହି ନେବା। ବେଶୀ ନେବାର କିଛି ଆବଶ୍ୟକତା ନାହିଁ, ଏମିତି ବସା ଦହି ନେଇଗଲେ ଭଲ। ଲୁଣ ସ୍ୱାଦ ଅନୁସାରେ, ଚିକେନ୍ ମସଲା 1 ଚାମଚ ଆଉ ବିରିୟାନୀ ମସଲା 2 ଚାମଚ ନେବା। ତାପରେ ଆମେ ଧନିଆ ପାଉଡ଼ର ଏଠି ନେଇଯାଇଛନ୍ତି ଗୋଟେ ପୁରା ଚାମଚର, ଆଉ ଅଧା ଚାମଚ ଏଠି ଜିରା ପାଉଡ଼ର ନେଇଯାଇଛନ୍ତି। ଆଉ ସାଙ୍ଗରେ ଆମେ ଗରମ ମସଲା ପାଉଡ଼ର ବି 1 ଚାମଚର ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚର ନେଇଯାଇଛନ୍ତି। ସବୁକୁ ଏବେ ଭଲ ଭାବରେ ମିଶାଇ ଦେବା ଏମିତି, ଆଉ ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବା ପୁରା ଘଣ୍ଟାଟେ। ଚିକେନରେ ଏମିତି ମସଲା ଗୁଡ଼ାକ ଭଲ ଭାବରେ ମିଶାଇ ଦେଲେ ବହୁତ ସୁନ୍ଦର ତା'ର ସଫ୍ଟ ଟେକ୍ସଚର୍ ଆସିଯାଏ। ଆଉ ଏବେ ଆମେ ଚାଉଳ ନେଇଯିବା। ଚାଉଳ ମୁଁ ଏଠି ଦାୱତର ଚାଉଳ ନେଇଛି। ଚାଉଳ ମୁଁ ଏଠି 750 ଗ୍ରାମ ପାଖାପାଖିର ନେଇଛି। ଆଉ ତ ଆମେ ଯେହେତୁ 5 ଜଣ ହିଁ ଖାଇବୁ, ତ ସେଥିପାଇଁ 750 ଗ୍ରାମ ଚାଉଳ ପୁରା ସଫିସିଏଣ୍ଟ ଆମମାନଙ୍କ ପାଇଁ ହେଇଯିବ। କଞ୍ଚା ଚାଉଳର ବିରିୟାନୀ କଲାବେଳେ ମେଜରମେଣ୍ଟଟା ନିହାତି ଦରକାର ପଡ଼ିଥାଏ। ତ ଆମେ ଏଠି 3 ବଡ଼ କପ୍ ନେଇଛନ୍ତି ଚାଉଳ, ଆଉ ଯେଉଁଟାକୁ କି ଧୋଇଦେଲେ ଭଲ ଭାବରେ ପରିଷ୍କାର କରିକି, ଆଉ ତା ପାଣି ଗୁଡ଼ାକୁ ଢାଳି ଦେଇକି ଖାଲି ଏମିତି ବତୁରେଇ ଦେଲେ। ଆଉ ଏବେ ମୁଁ ପିଆଜ ନେଇଯାଇଛି। ପିଆଜ ପୁରା ସଫିସିଏଣ୍ଟ ଆମର ବିରିୟାନୀ ହେବା ପାଇଁ। ଆଉ ଦେଖନ୍ତୁ, ମୁଁ କେମିତି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ମିଡ଼ିୟମ୍ ଟୁ ଲାର୍ଜ ସାଇଜ୍ର ପିଆଜ ନେଇଛି। ଆଉ ତାକୁ ପିଆଜକୁ ଯେତେବେଳେ ଆମେ ଛାଣିବା, ତେଲ ପୁରା ଭଲ ଭାବରେ ଗରମ ଟିକେ ହେଇଯାଇଥିବା ଦରକାର। ଆଉ ପିଆଜକୁ ଏମିତି ହାତରେ ଆମେ ଗୋଟା ଗୋଟା କରିନେବା, ମାନେ ଅଲଗା ଅଲଗା କରିନେବା। ଫ୍ରାଏଡ଼୍ ଓନିଅନ୍ ବା ବରିସ୍ତା ବନେଇବାର ବି କିଛିଟା ଟେକ୍ନିକ୍ ଅଛି, ଯାହାଫଳରେ କି ଏଇଟା ପୁରା କୁରମୁରା ହେବ ଆଉ ପୁରା ମାନେ କ୍ରିସ୍ପି ହେଇକି ରହିବ। ତ କେମିତି ବନା ହେବ ନା, ଫାର୍ଷ୍ଟ ତାକୁ ତ ଏମିତି ଅଲଗା ଅଲଗା କରିଦେବା, ହାତରେ ପୁରା ଗୋଟା ଗୋଟା କରିଦେବା। ତାପରେ ଗରମ ଗରମ ତେଲରେ ପୁରା ଡାଇରେକ୍ଟ ପକାଇବେ ଯେତିକି ଆବଶ୍ୟକ। ବେଶୀ ପିଆଜ ଗୁଡ଼ାଏ ନ ପକାଇ ଦେଇକି ଅଳ୍ପ ପକାଇକି ତାକୁ ଏମିତି ତେଲରେ ଚାପି ଚାପି ଦେବେ। କିଛି ଗୋଟେ ଛଣା ସାହାଯ୍ୟରେ ଏମିତି ଚାପି ଚାପି ଦେଇକି ଛାଣିଦେଲେ ସେଇଟା ବଢ଼ିଆ କ୍ରିସ୍ପି ହେଇଥାଏ, ପୁରା କୁରମୁରା ହେଇଥାଏ। ଆଉ ଠିକ୍ ଏଇ କଣ୍ଡିସନରେ ଥିଲାବେଳେ ଆପଣ ତାକୁ ଛାଣିକି ବାହାର କରିଦେବେ। ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦେବେନି, ନହେଲେ ସେଇଟା ଦେଖିବେ କିଛି ସମୟ ପରେ ପୁରା ଡାର୍କ ବ୍ରାଉନ୍ କଲର୍ ହେଇଯାଇକି ପୁରା ପୋଡ଼ି ପୋଡ଼ି ଗଲା ଭଳିଆ ହେଇଯାଇଥିବ। କାରଣ ପିଆଜଟା ବାହାର କରିସାରିଲା ପରେ ବି ଗରମଟା ବି ଥାଏ ନା, ସେଥିପାଇଁ। ହାଇଦ୍ରାବାଦୀ ଦମ୍ ବିରିୟାନୀରେ ଆଳୁଟା ବିଲକୁଲ ବି ଅପସନାଲ୍, ଆଳୁ ବିଲକୁଲ ପକାଯାଏନି। ବଟ୍ ମୋ ଫ୍ୟାମିଲିରେ ବିରିୟାନୀରେ ଆଳୁଟା ନିହାତି ଦରକାର ମ, ସେଥିପାଇଁ ମୁଁ ଆଳୁ ଟିକେ ପକାଇ ଦେଇଛି। ଆଳୁଟାର ଚୋପା ଛଡ଼େଇ ଦେଇ ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇ ଏମିତି ତା'ର ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ଆସିଯିବା ପର୍ଯ୍ୟନ୍ତ ଆପଣ ତାକୁ ମାନେ ଛାଣିଦେବେ। ତାପରେ ତାକୁ ସାଇଡ଼୍ କରି ରଖିଦେବେ। ଏବେ ଆମେ କ'ଣ କରିବା? ଗୋଟେ ଅମୁଲଟାକୁ ନେଇଯିବା। ଅମୁଲଟାର ମାନେ ମୁଁ ଏଇଠି ଗୋଟେ ଛୋଟ 10 ଟଙ୍କିଆ ଅମୁଲଟେ ନେଇଛି। ତ ଅମୁଲଟାରେ ଆମେ କ'ଣ କରିବା ନା, ଏସେନ୍ସ ଆପଣ ପକାଇ ଦେଇପାରିବେ, ୟା ଫିର୍ ଆପଣ କେଉଡ଼ା ୱାଟର୍ ବି ପକାଇ ପାରିବେ। ମୁଁ ଏଇଠି ବିରିୟାନୀ ଏସେନ୍ସ ନେଇଛି, ଜଷ୍ଟ 1 ଚାମଚର ବିରିୟାନୀ ଏସେନ୍ସ ଆଉ କିଛିଟା କେଶର ଆଉ 1 ଚାମଚର ଗୋଲାପ ଜଳ। ସବୁକୁ ଅଳ୍ପ କିଛି ନଖ ଉଷୁମ ଗରମ ପାଣି ସହିତ ମୁଁ ସବୁକୁ ଫେଣ୍ଟିକି ଗୋଳେଇ ଦେଇଛି ଆଉ ମିଶେଇକି ତା'ର ଗୋଟେ ଏମିତି ଛୋଟ ସ୍ଲରି ଭଳିଆ ବନେଇ ଦେଇଛି। ଆପଣ ଅମୁଲ ବଦଳରେ କ୍ଷୀର ବି ନେଇପାରିବେ, ବଟ୍ ମୁଁ ଏଇଠି ପ୍ରିଫର୍ କଲି ଟିକେ ଅମୁଲ ନେଇଯିବା ପାଇଁ। କ୍ଷୀର ତ ନେଇ ବି ପାରିବା, ବଟ୍ ଅମୁଲଟାର ଟେଷ୍ଟ ବି ବହୁତ ଭଲ ଆସେ। ଲୋକ ତ ଖୁଆ ବି ୟୁଜ୍ କରନ୍ତି। ଏବେ ଆମର ଲାଷ୍ଟ ପ୍ରୋସିଡ଼ିଓର, ମାନେ ଆମର ବିରିୟାନୀ ବନେଇବାର ପ୍ରଣାଳୀଟା। ପ୍ରଥମେ ଗୋଟେ ଓପନ୍ ଏମିତି ବଡ଼ ଡିସ୍ ନେଇଯିବା। ତାପରେ ସେଇ ଯେଉଁ ପିଆଜ ଯେଉଁ ଫ୍ରାଏ କରିଥିଲେ ଯେଉଁ ତେଲରେ, ସେ ତେଲକୁ ନେଇଯିବା। ତାପରେ ଆମେ ମ୍ୟାରିନେଟେଡ଼ ଚିକେନକୁ ଏମିତି ତେଲ ଉପରେ ନେଇଯିବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ଲୋ ରଖିଥିବେ, କାହିଁକି ନା ଚିକେନ୍ ଗୁଡ଼ା ପୋଡ଼ିଯିବାର ବି ପସିବିଲିଟି ଥାଏ। ତ ଏବେ ଆମେ ସବୁ ଚିକେନକୁ ଭଲ ଭାବରେ ଗୋଟେ ଡିସ୍ ଉପରେ ରଖିଦେଇ ସାରିଲା ପରେ ଗୋଟେ ସାଇଡ଼୍ ହେଇଗଲେ ତାକୁ ଏମିତି ପଲଟେଇ ଦେବା ସବୁ ଚିକେନକୁ। ଚିକେନର ଦେହ ପାଣି ଗୁଡ଼ା ମରିଯାଉଥିବ ଯେତେବେଳେ, ଆମେ କ'ଣ କରିବା? ସେ ଯେଉଁ ଚାଉଳ ଗୁଡ଼ା ଧୋଇକି ରଖିଥିଲେ, ତାକୁ ଆମେ ପୁରା ଭଲ ଭାବରେ ଗୋଟେ ଲେୟାରିଂ ଭଳିଆ କରିକି ଦେଇଦେବା ଚିକେନ ଉପରେ। ଏବେ ଆମେ ଯେଉଁ ପିଆଜ ଗୁଡ଼ିକୁ ଫ୍ରାଏ କରିକି ରଖିଥିଲେ, ସେଗୁଡ଼ାକର ଗୋଟେ ଲେୟାର ଦେଇଦେବା। ଆମେ ଚିକେନ ମ୍ୟାରିନେଟ୍ କଲାବେଳେ ଚିକେନ ପାଇଁ ଲୁଣ ପକାଇ ଦେଇଥିଲେ, ତ ଏବେ ଆମେ ଚାଉଳ ହିସାବରେ ଲୁଣ ପକାଇଦେବା। ଚାଉଳ ପାଇଁ ସ୍ୱାଦ ମୁତାବକ ଲୁଣ ପକାଇ ଦେଇ ସାରିଲା ପରେ ବିରିୟାନୀର ଫ୍ରେଶନେସ୍ ଆଣିବା ପାଇଁ ସଫିସିଏଣ୍ଟ ଆମାଉଣ୍ଟର ପୋଦିନା ପତ୍ର ଏଠି ନେଇଯିବା। ତ ପୋଦିନା ପତ୍ର ଯେତେ ଅଧିକ ପକାଇଲେ ବି ମୁଁ ଭାବେ କମ୍। ଆଉ ତା ଉପରେ ଆମେ ଧନିଆ ପତ୍ରର ବି ଗୋଟେ ପୁରା ସଫିସିଏଣ୍ଟ ଆମାଉଣ୍ଟର ନେଇଯିବା। ଗୋଟା ମସଲା ହିସାବରେ ମୁଁ ଏଠି ନେଇଯାଇଥିଲି କିଛିଟା ଡାଲଚିନି, ଆଉ ଏଠି ଗୋଟେ ପ୍ୟାକେଟ୍ର ଯେଉଁ ଆମର ବିରିୟାନୀ ମସଲା ଆସୁନି ରୁଚିର, ସେଇଟାରୁ ନେଇଯାଇଥିଲି କିଛିଟା। ଯେମିତି ମୁଁ ସବୁବେଳେ ନିଏ ଟି ଷ୍ଟେନର୍ ଭିତରେ ଛୋଟ ଛୋଟ ମସଲାକୁ, ଆଉ ବାକି ସବୁ ବଡ଼ ବଡ଼ ମସଲା, ଯେମିତିକି ଆମର ଜାବିତ୍ରୀ ହେଲା କି ବଡ଼ ଡାଲଚିନି ହେଲା କି ଷ୍ଟାର ଏନିଜ୍ ହେଲା, ସବୁଗୁଡ଼ାକୁ ମୁଁ ଏମିତି ଡାଇରେକ୍ଟ ନେଇଯାଏ ବିରିୟାନୀ ଉପରେ। ଆପଣ ଚାହିଁଲେ ଗୋଟେ ପୋଟଲି କରିକି ବି ସବୁ ମସଲାକୁ ବି ନେଇପାରିବେ। ଏବେ ଆଗରୁ ଯେଉଁ ପ୍ରିପେୟାର କରିକି ଆମେ ରଖିଥିଲେ ଫ୍ଲେଭରଫୁଲ୍ ଆମର ଯେଉଁ ମିକ୍ସଚରଟାକୁ, ସେଇଟାକୁ ଆମେ ବିରିୟାନୀ ଉପରେ ନେଇଯିବା। ଚାଉଳ ନେଲା ବେଳେ ମୁଁ କହିଥିଲି ଯେ ଚାଉଳକୁ ମେଜର୍ କରିକି ନେବା ଏଇପାଇଁ କି ନା ଆମେ ପାଣିର କ୍ୱାଣ୍ଟିଟି ବି ମେଜର୍ କରିକି ନେବା। ଯେତିକି ଚାଉଳ ନେଇଥିଲେ, ସେତିକି ପାଣି ଆମେ ନେଇଯିବା। ମାନେ ମୁଁ ନେଇଥିଲି 3 କପ୍ ଚାଉଳ, ତ 3 କପ୍ ପାଣି ନେଇଗଲି। ତା ଉପରେ ଆମେ ଯେଉଁ ଆଳୁ ଗୁଡ଼ାକୁ ଭାଜିକି ନେଇଥିଲେ, ତାକୁ ବି ନେଇଯିବା। ଆପଣ ଚାହିଁଲେ ଅଣ୍ଡା ବି ଆଡ଼୍ କରିପାରିବେ। ମୁଁ ବି କିଛିଟା ଅଣ୍ଡା ଭାଜିକି ନେଇଯାଇଛି ତା ଭିତରେ। ଆଉ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେବା ଏଥିରେ, ଫାଳେ ଲେମ୍ବୁକୁ। ତାପରେ ବିରିୟାନୀକୁ ମଏଷ୍ଟ କରିବା ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ଗୁଆ ଘିଅ। ତାକୁ ତ କେବେ ବି ସ୍କିପ୍ କରିହେବନି। ତ ଗୁଆ ଘିଅ ବି ନେଇଗଲେ ଏଠି ଆମେ। ଏବେ ମୁଁ କ'ଣ କରିଛି ନା ଦମ୍ ଦେବା ପାଇଁ ଅଟାର ଗୁଳାକୁ ବ୍ୟବହାର କରିଛି। ଆପଣ ଚାହିଁଲେ ସିଲଭର ଫଏଲ୍ ବି ୟୁଜ୍ କରିପାରିବେ, ନହେଲେ ଗୋଟେ ଓଦା କପଡ଼ା କି ଗୋଟେ ପ୍ଲେଟ୍ ଉପରେ କିଛି ଗୋଟେ ଓଜନିଆ ଜିନିଷ ରଖିକି ବି ଦମ୍ ଦେଇପାରିବେ। ତେବେ ଦମ୍ ଦେବାର ଟାଇମିଂଟା ହେଉଛି ସ୍ଲୋ ଆଞ୍ଚରେ ଆମେ ମିନିମମ୍ 45 ମିନିଟ୍ସ ଏବେ ଦେବା। ବାହାରେ କି ସୁନ୍ଦର ବର୍ଷା ହେଲା, ହେବା ଷ୍ଟାର୍ଟ ହେଇଗଲାଣି। ତ ବର୍ଷା ସାଙ୍ଗରେ ବିରିୟାନୀର ଟେଷ୍ଟ, ଆହା, ଆଉ କ'ଣ କହିବି? ଏବେ ଆମ ବିରିୟାନୀ ତ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଓପନ୍ କରିକି ଦେଖିବା କେମିତି ହେଇଛି। ଚାଉଳ ଗୁଡ଼ା ଦେଖନ୍ତୁ କେତେ ଗୋଟା ଗୋଟା ଅଛି, ଗୋଟେ ବି ଚାଉଳ ଭାଙ୍ଗିନି। ଆଉ ଟେଷ୍ଟ ପୁରା ଜବରଦସ୍ତ। ଫ୍ଲେଭର ବିଷୟରେ ଆଉ କ'ଣ କହିବି? ଆପଣ ନିଜେ ନିଜେ ଇମାଜିନ୍ କରିଦିଅନ୍ତୁ କେତେ ସୁନ୍ଦର ତା'ର ଫ୍ଲେଭର ଆସୁଥିବ। ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କୁ ମୋର ବିରିୟାନୀର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ଆଉ ମୋର ଚ୍ୟାନେଲର ସାଇଡ଼୍ ଦିଆଯାଇଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତା ଫଳରେ ଆପଣଙ୍କୁ ମୋ ଚ୍ୟାନେଲରେ ଦିଆହେଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ସ ଗୁଡ଼ା ଆସିଯିବ। ଆପଣଙ୍କୁ ଯଦି କିଛି ସଜେଷ୍ଟ କରିବାର ଅଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ବି ସଜେଷ୍ଟ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ପକ୍କା ତାକୁ ଇମ୍ପ୍ଲିମେଣ୍ଟ କରିବି। ତେବେ ରହିଲି ସାଙ୍ଗମାନେ, ନମସ୍କାର, ଧନ୍ୟବାଦ।